ॐ नमो भगवते वासुदेवाय। पञ्चदशोऽध्याय। श्रीशुक उवाच। एबे हो शृण नरनाथ सोमर वंशानुचरित। उर्वशी गर्भे विष्णु तेजे जन्मिले पुरर बाबेर्जे। सुंदर पणे नाही सम शुण हे षड्पुत्र नाम। आयुश्रुतायु सत्य घेनी रय विजय जयतिनी। श्रुतायु सुत वसु नाम श्रुतञ्जय सत्यनन्दन। भयर पुत्र एक ख्यात जयर पुत्र प्रमित। रयर पुत्र एक ख्यात जयर पुत्र प्रमित। विजय पुत्र अटे भीम काञ्चन भीमर नन्दन। होत्रक काञ्चन अपत्य जहुँ जे तहुँ हुए जात। होत्रक पुत्र जहुँ हुए गण्डूष करी गंगा पिए। जह्नुर सुत पुरु नाम बलाक ताहार नन्दन। बलाक पुत्र कुश होई से चारि पुत्रकु जन्माई। कुशाम्ब पुत्र जे प्रथम तनय द्वितीय सन्तान। तृतीय वसु नामे ख्यात कुशनाभ अटे चतुर्थ। कुशाम्ब पुत्र गाधी नामे अति सुन्दर गुण धामे। ताहार कन्या सत्यवती ता कथा शुण हो नृपति। रचिक नामे ब्रह्म ऋषि कन्या मागिले ताकु आसी। देखिण वृद्ध ता शरीर से गादी न बरिला बर। बोले रचिक मुख चाहि कन्या लभिबु जेबे तुहि। होइबु मोर कन्या बर तु एबे मोर बोल कर। सहस्र अश्व मोते दिय चन्द्रर प्राय जार देह। वर्ण होइब श्याम वर्ण तेबे मु देबी कन्या धन। एमन्ते राजार बचने रचिक वरुण भुवने। मिली वरुणकु मागिला वरुण सहस्रे अश्व देला। से अश्व आणी मुनि बला सत्यवतीकु विभा कला। रचिक पत्नी पुत्र अर्थे विचारी मातार सहिते। पुत्र कामना करिबेनी प्रार्थना कले चरु घेनी। यज्ञ आरम्भ पुत्र अर्थे चरु साधिला वेद पथे। माता दुहिता अर्थे बेनी चरु साधिला महामुनि। से चरु देई पत्नी हस्ते
ରଚିକ ଗଲେ ସ୍ନାନ ଅର୍ଥେ ଯେ ରୁଚି ଋଷି ମହାତ୍ମା ଶୁଣ ହେ ରୁଚିକ ମହିମା ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭ୍ରାନ୍ତି ହୋଇ ତୋ ଚରୁ ମୋର ହସ୍ତେ ଦିଅ ମୋ ଭାବେ ଯେବେ କରୁ ସ୍ନେହ ଏମନ୍ତ ମାତା ମୁଖୁ ଶୁଣି ତକ୍ଷଣେ ରାଜାର ଦୁଲଣୀ ଆପଣା ଚରୁ ମାତା ହସ୍ତେ ଦେଲା ସେ ପ୍ରିୟ ଭାବ ମୋତେ ଚରୁ ଭଖିଲେ ବେନି ନାରୀ ଏବେ ହୋ ଶୁଣ ଦଣ୍ଡଧାରୀ ରଚିକ ସ୍ନାନ କରି ଜଳେ ଗୃହେ ମିଳିଲେ ରାତ୍ର କାଳେ ମିଳିଲେ ସତ୍ୟବତୀ ସଙ୍ଗେ ପ୍ରଚଣ୍ଡ ତେଜ ତାର ଅଙ୍ଗେ ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ ତୁ ଘୋର କର୍ମ କିମ୍ପା କଲୁ ତୋ ଚରୁ ମାତା ହସ୍ତେ ଦେଲୁ ପ୍ରଚଣ୍ଡ ହୋଇବ ତୋ ସୁତ ତେଜେ ତା କମ୍ପିବ ଜଗତ ଭ୍ରାତା ହୋଇବ ମହାମୁନି ସନ୍ତୋଷେ ସମଦମ ଘେନି ତା ଶୁଣି ସତ୍ୟବତୀ ଭାଳେ ପଡ଼ିଲା ସ୍ୱାମୀ ପାଦ ତଳେ କହେ କପୋଳେ ଦେଇ ହସ୍ତ ପ୍ରଚଣ୍ଡ ନୋହୁ ମୋର ସୁତ ରୁଚିକ ପତ୍ନୀର ବଚନେ ହବିଷ୍ୟ ସୁମରିଲେ ମନେ ବୋଇଲେ ପୁତ୍ର ଯେ ତୋହର କ୍ଷତ୍ରିୟ ହେଉ ମହାଘୋର ଏମନ୍ତ ରୁଚିକ ବଚନେ ପୁତ୍ର ଜନ୍ମିଲେ ଧୂମ୍ର ବନେ ତାହାର ଯମଦଗ୍ନି ନାମ ତେଜେ ବିରାଜେ ଅଗ୍ନି ସମ ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି ସେ ନଦୀ ରୂପେ ବହିଗଲା କୌଶିକ ନାମେ ପୁଣ୍ୟଜଳା ରେଣୁକା ରେଣୁର ଦୁହିତା ପୁଣ୍ୟ ଦରିଦ୍ର ଶୁଦ୍ଧ ଚେତା ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟା ଯମଦଗ୍ନି ବରୀ ତାହାର ଗର୍ଭେ ଭୃଙ୍ଗୁ ବୀର୍ଯ୍ୟ ପୁତ୍ର ଜନ୍ମିଲେ ବିଷ୍ଣୁ ତେଜେ ତାହାର ଗର୍ଭେ ଭୃଙ୍ଗୁ ବୀର୍ଯ୍ୟେ ପୁତ୍ର ଜନ୍ମିଲେ ବିଷ୍ଣୁ ତେଜେ ବସୁମାନାଦି ଭାତୃତୁଲେ ପରଶୁରାମ ଉପୁଜିଲେ ସେ ବାସୁଦେବ ଅଂଶ ଏକ ହୈହୟ ବଂଶ କୁଳାନ୍ତକ ପରଶୁ ଦକ୍ଷ କରେ ଧରି କୋପେ ଭ୍ରମିଲା ବସୁନ୍ଧରୀ ତ୍ରିସପ୍ତ ବାର ସେ ଭ୍ରମିଲା ଧରଣୀ କ୍ଷତ୍ରିହୀନ କଲା ସେ ଦୁଷ୍ଟ କ୍ଷତ୍ରିୟ ରାଜନ ବ୍ରାହ୍ମଣେ ନ କରନ୍ତି ମାନ୍ୟ କ୍ଷତ୍ରିୟ ମତ ଗର୍ବେ ଭ୍ରମେ ଆବୃତ ହୋଇ ରଜ ତମେ ରାଜବାଚ
କ୍ଷତ୍ରିୟ ହୋଇ ହୟ ବଂଶ କିମ୍ପା ବିଷ୍ଣୁରେ କଲେ ଦୋଷ। ସେ ଦୋଷେ କରେ ଶସ୍ତ୍ର ଧରି ନିକ୍ଷତ୍ରୀ କଲେ ବସୁନ୍ଧରୀ। ଶ୍ରୀଶୁକ ଉବାଚ କହନ୍ତି ଶୁକ ମୁନିବର ଶୁଣ ହେ ଉତ୍ତର କୁମର। ଅର୍ଜୁନେ ନାମେ ବୀର ଅଂଶେ ଜନ୍ମିଲା ହୋଇ ହୟ ବଂଶେ। ଦତ୍ତ ଯେ ନାରାୟଣ ଅଂଶ ତାପଦେ ହୋଇଲା ବିଶ୍ୱାସ। ଅନେକ ଆରାଧନା କଲା ସେ ତାକୁ ତ ସେ ବର ଦେଲା। ଭୁଜ ସହସ୍ର ତପେ ଧରି ହୋଇଲା ଐଶ୍ୱର୍ଯ୍ୟ ଭରି। ଅଣିମା ଆଦି ଅଷ୍ଟନିଧି ଲଭିଲା ଅନେକ ପ୍ରସିଦ୍ଧି। ଭ୍ରମଇ ଏ ତିନି ଭୁବନେ ପ୍ରଚଣ୍ଡ ଯେଶନେ ପବନେ। ଦିନକେ ସ୍ତ୍ରୀଗଣ ସଙ୍ଗେ ଦିଗବିଜୟ କଲା ରଙ୍ଗେ। କାମିନୀ ସଙ୍ଗେ ସଙ୍ଗ ଭୋଳେ ପଶିଲା ରେବା ନଦୀ ଜଳେ। ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଅଳ୍ପ ଜଳେ। ଜଳ ନିରୋଧୀ କ୍ରୀଡ଼ା କାଳେ ନଦୀ ବନ୍ଧିଲା ଭୁଜ ବଳେ। ଭୁଜ ଉପରେ ଭୁଜ କଲା ନଦୀ ଜଳକୁ ବନ୍ଦୀ କଲା। ନଦୀ ବଢ଼ିଲା ପ୍ରତି ସ୍ରୋତେ କାମିନୀ ହୃଦ ପ୍ରିୟ ଚିତ୍ତେ। ପର୍ବତ ଆଦି ଘୋର ବନ ସ୍ଥଳ ଗଭୀର ସର୍ବସ୍ଥାନ। ପ୍ରଳୟ ପ୍ରାୟ ଜଳ ପୂରେ କାମିନୀ ଗଣେ କ୍ରୀଡ଼ା କରେ। ଏହି ସମୟେ ଦଶାନନ ଦିଗବିଜୟ କରି ମନ। ମହିଷ୍ମତିପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ମାହିଷ୍ମତିପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ। ଜଳରେ ପ୍ଳାବିତ ଶିଶିର ଦେଖି କୁପିତ ଦଶ ଶିର। ଅର୍ଜୁନ ପାଶେ ସେ ମିଳିଲେ ନିନ୍ଦିତ ବାକ୍ୟ ତାକୁ କଲେ। ତା ବାକ୍ୟ କୁପିତ ଅର୍ଜୁନ ରାବଣେ କଲା କଭର୍ଷଣ। ମାର୍କଟ ପ୍ରାୟ ବନ୍ଦୀ କରି ବନ୍ଧନାଗାରେ ନେଇ ଭରି। ଅନେକ ଦିନ ସେ ରଖିଲା ପୌଲସ୍ତ୍ୟ ବୋଲେ ଛାଡ଼ି ଦେଲା। ପୁଣି ଅର୍ଜୁନ ସୁଖ ମନେ ମୃଗୟା ଗଲା ଘୋର ବନେ। ତାହାର ଅଶ୍ୱବଳ ଯେତେ ରବିର କିରଣେ ତୃଷିତେ। ବୋଲନ୍ତେ ଗିରି ଘୋର ବନେ ମିଳିଜ ମନ୍ଦଗ୍ନି ଭୁବନେ। ରାଜାଙ୍କୁ ଚାହିଁ ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ। ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ। ସର୍ବ ସୁବର୍ଣ୍ଣମୟ ଚାହିଁ ସକାମେ କାମଧେନୁ ଦୁହିଁ। ଅଦ୍ଭୁତ ଦେଖି ନୃପମଣି ସଙ୍କୋଚ ମନେ ମନେ ଗୁଣି। ଭୃତ୍ୟକୁ ରାଇ ଆଜ୍ଞା ଦେଲା ଏ ଧେନୁ ଘେନରେ ବୋଇଲା।
ମୁନିଙ୍କୁ ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ। ସେ ଧେନୁ ବତ୍ସା ସଙ୍ଗେ ବାନ୍ଧି ପଥେ ଚାଲନ୍ତେ ଧେନୁ କାନ୍ଦି। ରାଜା ଚଳିଲା ନିଜ ଗ୍ରାମ ବନେ ଯେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଗ୍ନ ଶୁଣି ଗୃହେ ମିଳିଲେ ପରଶୁ ପାଣି। ବତ୍ସା ସହିତେ ଧେନୁ ନେଲା ପିତାଙ୍କୁ ଅନାଦର କଲା। ଏକଥା ଶୁଣି କ୍ରୋଧ ଭରେ ତୀକ୍ଷ୍ଣ ପରଶୁ ଧରି କରେ। କବଚ ପହୁଡ଼ି ଶରୀର କନ୍ଧେ କାର୍ମୁକ ତୀକ୍ଷ୍ଣ ଶର। ପଥେ ଧାଇଁଲା କୋପ ମନେ କୁଞ୍ଜର ଦେଖି ସିଂହ ଯେନେ। ପଛେ ଗୋଡ଼ାନ୍ତେ ପରଶୁରାମ ରାଜା ଦେଖିଲେ ଘୋରତମ। ପରଶୁ ଦକ୍ଷ କରେ ଧରି ହିରଣ୍ୟ ଚର୍ମ ଦେହଧାରୀ। ସୂର୍ଯ୍ୟର ପ୍ରାୟେ ତେଜ ଦେହେ କପିଳ ଜଟା ଶିରେ ଶୋହେ। ପରଶୁରାମର ଦେଖି ତେଜ ପଥେ ରହିଲା ନୃପରାଜ। ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ୱକୁଞ୍ଜର ସେନା ଯେତେ ଶସ୍ତ୍ର ପେଷିଲେ ଅପ୍ରମିତେ। ଗଦା ଖଡ୍ଗ ଶକ୍ତି ଯଷ୍ଟି କୋପେ କରନ୍ତି ଶରବୃଷ୍ଟି। ଯୁଝନ୍ତ ଅତି କୋପ ମନେ ସମୁଦ୍ରେ ମନ୍ଦର ଯେ ଶନେ। ପରଶୁ କୁଠାର ଯେ ପ୍ରହାରୀ ଅର୍ଦ୍ଧ ନିମିଷେ ସର୍ବ ମାରି। ଭୁଜ କନ୍ଧରୁ ଶିର ଛିଡ଼ି ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ ମାଂସ ଶୋଣିତ ମେଦମୟେ। ମଲେକ୍ଷ ଉଣି ସପ୍ତଦଶ ରହିଲା ସହସ୍ର ବାହୁ ଶେଷ। ସୈନ୍ୟ ମରଣେ ବହି ମନୁ ଧଇଲା ପଞ୍ଚଶତ ଧନୁ। ନାରାଚ ଧରି ପଞ୍ଚଶତେ ରହିଲା ରାମର ଅଗ୍ରତେ। ବୃକ୍ଷରୁ ପତ୍ର ଯେନେ ଝଡ଼େ ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀରଗତି ବେଗେ ଧାଇଁଲେ ଭୃଗୁପତି। କୋପରେ ସହସ୍ରେକ ଭୁଜ ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି ଭାରାଉ ଧରିଲେ ଧରଣୀ। ପିତା ପରମ ଦୁଃଖ ଦେଖି ଭାଜିଲା ସମର ଉପେକ୍ଷୀ। ରାମ ସଂହାରି ମହାମନ୍ୟୁ ଅଗ୍ରତେ ଘେନି କାମଧେନୁ। ଆନନ୍ଦ ମନେ ଯଜ୍ଞ ପଥେ ମିଳିଲେ ପିତାର ଅଗ୍ରତେ। ପିତା ସମୀପେ ଧେନୁ ହୋଇ ଚରଣେ ଗଡ଼ ଖାଲି ଶୋଇ। ପିତା ସମୀପେ ଧେନୁ ଦେଇ ଚରଣେ ଗଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ ଯୁଦ୍ଧ କରଣ ଯଥା ଯେତେ। କହିଲେ ପିତାର ଅଗ୍ରତେ ତା ଶୁଣି ପିତା ତୋଷ ଚିତେ। କହିଲେ ପିତାର ଅଗ୍ରତେ ତା ଶୁଣି ପିତା ତୋଷ ଚିତେ। ବୋଇଲେ ରାମର ଅଗ୍ରତେ ଭୋ ପୁତ୍ର ଶୁଣ ଏକ ଚିତେ।
ହେ ରାମ ରାଣ ମହାବାହୁ, ଶୁଣସୁ ମନେ ତୋତେ କହୁ। ଶୁଭ ଶୁଭ ତୁ ନ ଜାଣି, ପାପ ତୁ କଲୁ ରାଜା ହାଣି। ସର୍ବଦେବତା ନୃପ ଦେହେ, ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାୟେ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଆଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଯେହ୍ନେ ମେରୁ। ତେଣୁ ବସିଲା ସତ୍ୟ ଲୋକେ, ଅଶେଷ ଲକ୍ଷ୍ମୀ ଭଜେ ଏକେ। କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଯେ ବା ନୃପତି ବଧ କରେ, ଦୁରିତ କେବେ ହେନ ତରେ। ଏଣୁ ତୁ ତୀର୍ଥ ସେବା କର, ତାତହୁଁ ପାପ ଯାଉ ଦୂର। ଚିତ୍ତେ ଚିନ୍ତିବୁ ନାରାୟଣ, ଅନ୍ୟତ୍ର ନାହିଁ ପରିତ୍ରାଣ। ବୋଲଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ପରଶୁରାମର କାହାଣୀ, ଯେ ନର ଶ୍ରୁତି ପଥେ ଶୁଣି। ନରକ ପଥେ ନାହିଁ ଭ୍ରାନ୍ତି, ଶୁଣନ୍ତେ ସଂସାରୁ ତରନ୍ତି। ପଞ୍ଚଦଶ ଅଧ୍ୟାୟ ନିର୍ଣ୍ଣୟ, କରଇ ଶୁଣ ଆହେ ରାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ନବମ ସ୍କନ୍ଧେ ସହସ୍ରାର୍ଜୁନ ଚରିତେ ନାମ ପଞ୍ଚଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।